ପିଲାମାନେ ଆଜି ନୂଆ ଅନିମା ବହିର ଆଉ ଗୋଟେ ଗପ ଶୁଣମା। ଚାଟି ଆଉ ପାରାର। ଗୋଟେ ଚାଟିଟେ ଥିସି। ସେ ଚାଟିଟା ଦିନେ ବସିଥିସି, ତାହାକେ ବହୁତ ଶୋଷ କରସି। ତ ସେ ପାଣି ଟିକେ କେନୁ ପାଇମି ବୋଲି ଏନ୍ତା ଯାଉଥିସି ଗୋଟେ ନଦୀଟେ ଦେଖସି। ତ ନଦୀନୁ ପାଣି ଟିକେ ପିଇବାକେ ଯେନ୍ତା ଚେଷ୍ଟା କରସି, ସେ ନଦୀ ଭିତରେ ପଡ଼ି ଯାଏସି। ତ ନଦୀନୁ ଭାସି ଯାଉଥିସି। ନଦୀ ତରାରେ ଗୋଟେ ବଡ଼ ଗଛ ଥିସି। ଗଛରେ ଗୋଟେ ସୁନ୍ଦର ଧଳା ପାରାଟେ ବସିଥିସି। ତ ଚାଟିଟେ ଉଲି ଯାଉଛି ଦେଖସି। ତ ତାକେ କେନ୍ତା କରି ରକ୍ଷା କରମି ବୋଲି ଭାବସି। ଆଉ ତାର ଥଣ୍ଟରେ ଗୋଟେ ପତ୍ର ଛିଡ଼ାବା ଆଉ ଚାଟି ଆଗରେ ପକେଇ ଦେବା। ତ ଚାଟି ସେ ପତ୍ର ଉପରେ ଚଢ଼ସି ଆଉ ଉଲି ନଦୀ ତରାକେ ଆସବା, ଉପରକେ ଚଢ଼ିଯିବା ଆଉ ପାରାକେ କହିବା, ସାଙ୍ଗ ତୁମେ ଆଜି ମୋତେ ରକ୍ଷା କଲ କହେସି। ଧନ୍ୟବାଦ ଦେସି ଆଉ ତାର ଘରକେ ପଲାସି। ଏନ୍ତା ବହୁତ ଦିନ ଗଲା। ଗୋଟେ ଶିକାରୀଟେ ବନ୍ଧୁକଟେ ଧରିକିରି ଆସି ସେଇ ଗଛ ଉପରେ ପାରାଟା ବସିଛେ ଦେଖସି। ପାରାକେ ମାରମି ବୋଲୁଥିସି ଆଉ ନିଶାନା କରୁଥିସି। ତ ଚାଟିଟା ସେଟା ଦେଖି ପକାସି। ତ ମୋ ସାଙ୍ଗକେ ମାରିଦେବା ବୋଲି ଭାବସି। ଆଉ କଲେ ଆବା ଆଉ ଶିକାରୀର ଗୁଡ଼େ ରୁଟ୍ କିନା ଚାବି ଦେବା। ତ ଶିକାରୀ ଜୋରସେ ରଡ଼ି ଦେସି। ତ ପାରା ଶୁନି ପକାସି। ପାରା ଉଡ଼ି ପଲେଇ ଯାସି। ଆଉ ଚାଟିକେ ଧନ୍ୟବାଦ ଦେସି, ସାଙ୍ଗ ଆଜି ତୁମେ ମୋର ଜୀବନ ରକ୍ଷା କରିଦେଲ କହେସି। ତ ଚାଟି କହେସି, ନାଇଁ ସାଙ୍ଗ ତୁମେ ବି ତ ଦିନେ ମୋତେ ରକ୍ଷା କରିଥିଲ କହେସି। ତ ପିଲାମାନେ ଆଜି ଆମେ କାଣା ଶିଖିଲା? ଯିଏ ବିପଦ ବେଲେ ସାହାଯ୍ୟ କରସି, ସିଏ ହଉଛେ ପ୍ରକୃତ ସାଙ୍ଗ।